ବୁଢ଼ାମ୍ବ କେଳେଙ୍କାରୀ ପିଛା ଛାଡ଼ୁନି, ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି ସରକାରୀ ଟଙ୍କା ଘୋଟଳା ଘଟଣା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ମେଡିକାଲ ପରିସରରେ ଚାଲିଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ପମ୍ପ ହାଉସ୍ ବାଉଣ୍ଡରୀ କାର୍ଯ୍ୟରେ ଅନିୟମିତତା, ନା ହୋଇଛି ଟେଣ୍ଡର, ନା କରାଯାଇଛି ପ୍ଲାନ୍ ଏଷ୍ଟିମେଟ୍, ନା ଅଛି ଫଳକ, କିଏ କରୁଛି କାମ କାହାକୁ ବି ଜଣାନାହିଁ। ପଥର କାମ ବଦଳରେ ମେଣ୍ଟାଲ କଂକ୍ରିଟରେ କରାଯାଇଛି ଫାଉଣ୍ଡେସନ କାମ, କୁହାଯାଉଛି ଏଠି ଯନ୍ତ୍ରୀ ସାଜିଛନ୍ତି ଠିକାଦାର। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କାମ ଡିପାର୍ଟମେଣ୍ଟ ସ୍ତରରେ କରାଯାଉଛି, କାମ ସରିଲେ କାମ ଦେଖି ଶେଷରେ ଏଷ୍ଟିମେଟ୍ କରାଯିବ। ସେପଟେ ସରକାରୀ ନିୟମ ପ୍ରକାରେ କୌଣସି କାମ କରିବା ଆଗରୁ ଅଟକଳ ମୂଲ୍ୟ, ପ୍ଲାନ୍ ଏଷ୍ଟିମେଟ୍, ଜାଗା ସ୍ଥିତାବସ୍ଥା ସମ୍ପର୍କରେ ଅନୁମୋଦନ ପରେ କାମ ଆରମ୍ଭ ହେବା କଥା, କିନ୍ତୁ ଏଠି ଠିକ୍ ଓଲଟା ଚାଲିଛି କାମ। ମୋ ସରକାର 5T ସ୍ୱଚ୍ଛ ଶାସନର ଏ ହେଉଛି ନଗ୍ନ ଉଦାହରଣ ବୋଲି ଆଲୋଚନା ହେଉଛି। RWSS ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦାସୀନତା, ନା ସରକାରୀ ଟଙ୍କା ବାଟମରଣା ପାଇଁ ପ୍ରୟାସ କରାଯାଇଛି, ତାହା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।